ଜୟ ଜଗନ୍ନାଥ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଥିଲୁ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପରିଲୋରୀ ବ୍ଲଗ୍ସକୁ। ଆପଣମାନେ ଦେଖିପାରୁଥିବେ ସକାଳେ କେମିତି ଉଠିବା ମାତ୍ରେ କମ୍ପାନୀକି ଯିବାକୁ ପଡ଼େ, କ'ଣ କରିବାକୁ ପଡ଼େ। ତାପରେ ସକାଳୁ ଗଲାବେଳକୁ ଏତେ ଜଲ୍ଦି ତ ବହୁତ ଇଏ ଲାଗେ। ତଥାପି ଉଠିକି ବ୍ରସ୍ କରିକି ସବୁକିଛି କରିକି ଗଲା ପରେ ବହୁତ ଟାଇମ୍ ଲାଗୁଛି। କିନ୍ତୁ କମ୍ପାନୀ ଏଇଠି ପାଖରେ ମୋର, ଏଇବାର ଦେଖିପାରୁଥିବେ ସେଇ ରାସ୍ତାରେ ନେଇକି ସେଇଠୁ ଡାହାଣ ପଟେ ଯିବାକୁ ପଡ଼ିବ ଏଠି। ହଁ, ତାପରେ ହେଉଛି ମୁଁ ଏ ଚ୍ୟାନେଲ୍ର ନାଁ ପରିଲୋରୀ ଦେଇଛି, କାହିଁକିନା ମୋର ଦୁଇଟା ଝିଅ ଅଛନ୍ତି। ତାଙ୍କ ନାଁ ହେଉଛି ପରି ଆଉ ଲୋରି। ବଡ଼ ଝିଅ ନାଁ ପରି, ସାନ ଝିଅ ନାଁ ଲୋରି। ଭାବୁଛି ଆମେ ଗୋଟେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିଥିଲୁ, ଯାହା ନାଁ ହେଉଛି ପରିଲୋରୀ। ଏଠି ଆମେ ହଜବେଣ୍ଡ ୱାଇଫ୍ ଆଉ ମୋର 2 ଝିଅ, ଆମେ ସମସ୍ତେ ଏଠି ରହୁଛୁ। ଏବଂ ଆଗରୁ ତ ଆମେ କେବେ ଭାବିନଥିଲୁ ୟୁଟ୍ୟୁବ୍ ଚ୍ୟାନେଲ୍ କରିବା ପାଇଁ। ଏଇଟା ଫାର୍ଷ୍ଟ ଟାଇମ୍ ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ କରିଛୁ। ଆପଣମାନଙ୍କୁ ଯଦି ଭଲ ଲାଗୁଥିବ ତାହେଲେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆସି ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ କେବେ ଭୁଲିବେ ନାହିଁ। ଆଗକୁ ମଧ୍ୟ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆଉ ସବୁ ଭଲ ଭଲ ଭିଡ଼ିଓ ଦେଖିବାକୁ ମିଳିବ। ତ ଆପଣମାନେ କେବେ ବି ଭୁଲିବେନି ଆମର ଏ ଛୋଟ ୟୁଟ୍ୟୁବ୍ ଚ୍ୟାନେଲ୍। ସୋ ମୋତେ ବି ବହୁତ ଭଲ ଲାଗୁଛି ଏକ ଭିଡ଼ିଓ କରିବି। ଦେଖିପାରୁଥିବେ ଆମେ ଏଇଠି ରହୁଛୁ, ଆମର ଏ ଛୋଟ ଘରଟିଏ। ଏଠି ତ ସବୁ ଘର, କେହି ତ ଆମ ହାତରେ କଥାବାର୍ତ୍ତା ବି କରନ୍ତିନି, କାହିଁକିନା ଏଠି ତ ସବୁ ଅଣ ଓଡ଼ିଆ ରହୁଛନ୍ତି। ଆମେ କେବଳ ଓଡ଼ିଆ ହିସାବରେ ଆମେ ସମସ୍ତେ ରହୁଛୁ ଏଠି। ଦେଖନ୍ତୁ ଗାଁ ଭଳିଆ ଲାଗୁଛି, କିନ୍ତୁ କଥାବାର୍ତ୍ତା ନାହିଁ କାହାର। ଆମ ଘରେ ଆମେ ଅଛୁ, ଏଇଠି ଦେଖିପାରୁଥିବେ। ଏଇଟା ହେଉଛି ଆମ ଘର, ଯାହାକି ଏଠି ମୋ ସାନ ଝିଅ ଲୋରି। ଆଉ କେବେ ବି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଯଦି ଦେଖିବାକୁ ଭଲ ଲାଗୁଛି ତାହେଲେ ଆମ ଚ୍ୟାନେଲ୍କୁ ଆସିକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରଖୁଛି, ଜୟ ଜଗନ୍ନାଥ।